ସରକାର ଛତୁଆ ବଦଳରେ ମାଣ୍ଡିଆ ଦେବେ। ସରକାରଙ୍କର ବଡ଼ ନିଷ୍ପତ୍ତି ଅପପୁଷ୍ଟିକୁ ନେଇ ଏବେ ସରକାର ମାଣ୍ଡିଆ ଦେବେ, ଛତୁଆ ଆଉ ଦେବେ ନାହିଁ। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଠନ କରିବାକୁ ଯୋଜନା କରୁଛନ୍ତି ସରକାର। ଏଥିପାଇଁ ଛତୁଆ ବଦଳରେ ଏବେ ପିଲାଙ୍କୁ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛନ୍ତି ସରକାର। ରାଜ୍ୟରେ ସବୁଆଡ଼େ ଏବେ ଛତୁଆ ନୁହେଁ, ବରଂ ଆଞ୍ଚଳିକତା ଭିତ୍ତିରେ ପିଲାଙ୍କୁ ଦିଆଯିବ ଖାଦ୍ୟ। ଅପପୁଷ୍ଟିକୁ ନେଇ ବାରମ୍ବାର ଅପଖ୍ୟାତି ମୁଣ୍ଡାଇଛନ୍ତି ଓଡ଼ିଶା। ନଗଡ଼ା ହେଉଛି ଏହାର ନଗ୍ନ ଉଦାହରଣ। ପୂର୍ବ ସରକାର ସେହି ଅପଖ୍ୟାତିରୁ ଯାହାକି ମୁକୁଳିବା ପାଇଁ ଏବେ ମୋହନ ସରକାର ନେବାକୁ ଯାଉଛନ୍ତି କେତେକ ନୂଆ ପଦକ୍ଷେପ। ସ୍ଲୋଗାନରେ ସୀମିତ ନ ରହି ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଅପପୁଷ୍ଟିକୁ ଓଡ଼ିଶାରୁ ଗଠନ କରିଥିବା ଏଭଳି ଏକ ଦୃଢ଼ ଉକ୍ତିକୁ ସବୁଦିନ ପାଇଁ ଲିଭାଇବା ପାଇଁ ଯାଉଛନ୍ତି ସରକାର। ସେଥିପାଇଁ ଛତୁଆ ବଦଳରେ ଏବେ ପିଲାଙ୍କୁ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛନ୍ତି ସରକାର। ରାଜ୍ୟରେ ସବୁଆଡ଼େ ଏବେ ଛତୁଆ ନୁହେଁ, ବରଂ ଆଞ୍ଚଳିକତା ଭିତ୍ତିରେ ପିଲାମାନଙ୍କୁ ଦିଆଯିବ ଖାଦ୍ୟ। ଖରାପ ଛତୁଆକୁ ନେଇ ସରକାର ସବୁବେଳେ ନିନ୍ଦା ଅପବାଦ ମୁଣ୍ଡାଉଛନ୍ତି। ଆଗକୁ ପୁଷ୍ଟିକର ଯୁକ୍ତ ଛତୁଆ କିଭଳି ପ୍ରସ୍ତୁତ ହେବ ଏବଂ ଏହାର ମାନବ ବଜାୟ ରହିବ ଏବଂ ଏହାର ଉତ୍କୃଷ୍ଟ ମାନ ମଧ୍ୟ ରହିବ, ଏଥିପାଇଁ ବିଶେଷଜ୍ଞଠାରୁ ପରାମର୍ଶ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ 10 ଲକ୍ଷରୁ ଅଧିକ କମ୍ ଉଚ୍ଚତା ବିଶିଷ୍ଟ ପିଲା ରହିଛନ୍ତି। 20 ଲକ୍ଷ ପିଲା ରକ୍ତହୀନତାର ଶିକାର। 5 ଲକ୍ଷ ଶିଶୁଙ୍କର ମାଂସପେଶୀ ଦୁର୍ବଳ ରହିଛି। 24 ଲକ୍ଷ ମହିଳାଙ୍କର ଆବଶ୍ୟକତାଠାରୁ କମ୍ ଓଜନ ରହିଛି। 3 ଲକ୍ଷ ଗର୍ଭବତୀ ମହିଳା ରକ୍ତହୀନତା ଶିକାର ହେଉଛନ୍ତି। କିଛି ଏଭଳି କହି ରାଜ୍ୟରେ ଅପପୁଷ୍ଟିର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।